আজ আমি আলোচনা করা তপস্বিনীর পত্র কবিতার কিছু গুরুত্বপূর্ণ প্রশ্ন যা কি পরীক্ষাপ্রেম বহু জরুরি তেমন এই প্রশ্নগুলো আপনার দেখার আনসার সব জাগেছেন চার্ট বকসে চার্ট করি কি কমেন্ট বকসে কমেন্ট করি লিখত নিজকে নিজে টেস্ট করতো কত মার্ক আপন মান রে নিজে জাগিপারে প্রথম প্রশ্ন হোছি সীতা নির্বাচিত হয়ে কেউঠার বাস করে সীতা নির্বাসিত হয়ে কেউঠার বাস করে ଆନ୍ସର୍ କ'ଣ ହେବ ଆଶ୍ରମରେ ବାଲ୍ମିକି ଆଶ୍ରମରେ ରାମଗିରି ଆଶ୍ରମରେ ନା ବଶିଷ୍ଠ ଆଶ୍ରମରେ ଏଇଠି ଠିକ୍ ଉତ୍ତରଟି ହେବ ବାଲ୍ମିକି ଆଶ୍ରମରେ ଅପସନ୍ ଆଇଆଇ ହେଉଛି ଠିକ୍ ଉତ୍ତର ବାଲ୍ମିକି ଆଶ୍ରମରେ ପରବର୍ତ୍ତୀ ପ୍ରଶ୍ନ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି ରକ୍ଷକ ପତାକା ଶତ୍ରୁ ମିତ୍ର କେଉଁଟା ହେବ ଆନ୍ସର ନା ଆନ୍ସର ହେଉଛି ଅପସନ୍ ଆଇଆଇ ପତାକା ଓକେ ଶରଣବତ୍ସଳ ଧ୍ୱଜ ରିବୁ ଗଜାଙ୍କୁ ସହ ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା ପରବର୍ତ୍ତୀ ପ୍ରଶ୍ନ ନବବାମା ବୋଲି କବି କାହାକୁ କହିଛନ୍ତି ନବବାମା ବୋଲି କବି କାହାକୁ କହିଛନ୍ତି ସୀତା ରୁକିଣୀ ନବବିବାହିତା ଦ୍ୱିତୀୟ ପତ୍ନୀ ନା ସୁନାର ସୀତା ए आन्सर कन् हे न आन्सर हे नव बहिता द्वितीय पत्नी नवबाम नव बिवा द्वितीय पत्नी अप्सन आई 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 हौ ठीक उत्तर पर्वती प्रश्न रमचन्द्र सत्गुणावली सतगुणित हुँकि सीता स्मृति मन पक लवकुशको परिचय पाई मुग्ध नवबूूको मुग्ध गरेको ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଏଠି ଆନ୍ସର ହେବ ଅପସନ୍ ଆଇ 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 ମୁଗ୍ଧ ନବବୋଧକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କର ସତ୍ଗୁଣାବଳୀ ସତଗୁଣିତ ହେଉଥିବ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି କାହାକୁ ତାପସଙ୍କ ଅଶାନ୍ତି ନାଶକ ବୋଲି କୁହାଯାଇଛି ତାପସ ମାନି ମୁନି ଋଷିମାନଙ୍କୁ ତାପସ ସାଧୁସନ୍ଥମାନଙ୍କୁ ତାପସ ବୋଲି କୁହାଯାଇଛି ହେଲେ କାହାକୁ ସାଧୁସନ୍ଥ ମାନଙ୍କର ଅଶାନ୍ତି ନାଶକ ବୋଲି କୁହାଯାଇଛି ଆନ୍ସର କ'ଣ ହେବ ରାମଚନ୍ଦ୍ର ରାବଣ ସୀତା ବାଲ୍ମିକି ଏଠି ଉତ୍ତର ହେବ ରାମଚନ୍ଦ୍ର ଅପସନ୍ ଆଇ ହେଉଛି ଠିକ୍ ଉତ୍ତର ରାମଚନ୍ଦ୍ର ଯେଉଁମାନେ ଅପସନ୍ ଆଇ ଲେଖୁଛନ୍ତି ଆପଣ ସମସ୍ତଙ୍କ ଆନ୍ସର ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ ଆନ୍ସର କ'ଣ ହେବ ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ ନବପ୍ରଣୟନୀଙ୍କୁ ବାହାର କରିଦେବା ପାଇଁ ନବପ୍ରଣୟନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣେଇବା ପାଇଁ ନା ତାଙ୍କ ଦୋଷ କ୍ଷମା କରିଦେବା ପାଇଁ ଏଠି ଆନ୍ସର୍ ଆସିବ ଅପସନ୍ ଆଇ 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 ନବପ୍ରଣୟନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣେଇବା ପାଇଁ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି ଏକଥା ପଚାରିଥିଲେ ପରବର୍ତ୍ତୀ ପ୍ରଶ୍ନ ସୀତାଙ୍କ ପୁତ୍ରଦ୍ୱୟ କିପରି ଜନଡିଙ୍କ ଜୀବନ କନ୍ଦାଉଥିଲେ ବୀ ସହକାରେ ରାମାୟଣ ଗାନ କରି ପରସ୍ପର ମଧ୍ୟରେ କଳହ କରି ରାମଚନ୍ଦ୍ରଙ୍କ କଥା ମନେ ପକାଇ ନା ପିତାଙ୍କ ପରିଚୟ ପଚାରେ ଏଠି ଆନ୍ସର ହେବ ଅପସନ୍ ଆଇ ବୀମା ସହକାରେ ରାମାୟଣ ଗାନ କରି ଅପସନ୍ ଆଇ ହେଉଛି ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ତରୁଲତା କ'ଣ ଶୁଣି ଅଥୟ ହୁଅନ୍ତି ଋଷି କୁମାରମାନଙ୍କର ବେତଧ୍ୱନି ସୀତାଙ୍କ କ୍ରନ୍ଦନ ନା ଲବକୁଶଙ୍କ ରାମାୟଣ ଗାନ ନା ଋଷିମାନଙ୍କର ଓଙ୍କାର ଧ୍ୱନି ଏଠି ଠିକ୍ ଉତ୍ତରଟି ହେଉଛି ଲବକୁଶଙ୍କର ରାମାୟଣ ଗାନ କଥା ଶୁଣି ତରୁଲତାମାନେ ଅଥୟ ହୁଅନ୍ତି ପରବର୍ତ୍ତୀ ପ୍ରଶ୍ନ ସୀତାଙ୍କ ଶିଶୁଦୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ନା ରାଜାରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ ନା ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ନା ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଆଇ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ସୀତାଙ୍କ ଶିଶୁଦ୍ୱୟଙ୍କ ମନ ସେମାନଙ୍କୁ ଆକର୍ଷିତ କରିନେଉଥିଲା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ଅପସନ୍ ଆଇ ହେବ ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା ଶିଶୁ ଦୟାଙ୍କ କ୍ରନ୍ଦନ ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଜନକଙ୍କ ଅସୁସ୍ଥତା ନା ରାମଚନ୍ଦ୍ରଙ୍କର ଅସମେଧ ଯଜ୍ଞ ଏଠି ଦଶ ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଅପସନ୍ ଆଇ ଆଇ ହେଉଛି ଠିକ୍ ଉତ୍ତର ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା ପରବର୍ତ୍ତୀ ପ୍ରଶ୍ନ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେକରିବେ ବୋଲି ସୀତା କହିଛନ୍ତି ନବପ୍ରଣୟନୀର ମୁଖ ଦର୍ଶନ କରି ନା ରାଜକାର୍ଯ୍ୟରେ ବ୍ୟସ୍ତ ରହି ନା ପୁତ୍ର ଦ୍ୱୟଙ୍କ ପରିଚୟ ପାଇ ନା ରାମାୟଣର କଥା ଶ୍ରବଣ କରି ଏଠି ଠିକ୍ ଉତ୍ତରଟି ହେଉଛି ନବ ପ୍ରଣୟନୀର ମୁଖ ଦର୍ଶନ କରି ନବ ପ୍ରଣୟନୀର ମୁଖ ଦର୍ଶନ କରି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ମନେକରି ବୋଲି ସୀତା ଲେଖିଛନ୍ତି ପରବର୍ତ୍ତୀ ପ୍ରଶ୍ନ ସୀତା ପତ୍ର ଲେଖିଥିଲାବେଳେ କିଏ ହସି ହସି ପହଞ୍ଚିଲେ ସୀତା ପତ୍ର ଲେଖିଥିଲାବେଳେ କିଏ ହସି ହସି ପହଞ୍ଚିଲେ ବାଲ୍ମିକି ଲବକୁଶ ସଖି ରାମଙ୍କ ଦୂତ ଏଠି ଉତ୍ତର ହେବ ଲବକୁଶ ସୀତା ପତ୍ର ଲେଖିଥିଲାବେଳେ ଲବକୁଶ ହସି ହସି ପହଞ୍ଚିଲେ ଏଇଭଳି ଭାବରେ ଆମେ ଏଠି ତପସ୍ୱିନୀର ପତ୍ର କବିତାର କିଛି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଏକ୍ଜାମରେ ଆସିବାର ଚାନ୍ସ ରହିଛି ତାକୁ ଆମେ ଆଲୋଚନା କଲେ ଆଉ ଯେଉଁମାନେ ଏମ୍ ଆଇଲ୍ ଓଡ଼ିଆର বাকি ভিডিও সব দেখ আমার চ্যানেল সবুকি দিয়েছি আপনার যাই আমার চ্যানেল দেখিপারে এমআল ওড়িয়া বাই নিহার রঞ্জন নন্দ আপনার মানে সর্চ কে আপন মান আগে সেই ভিডিও আসি যাব ভিডিও কাইক করুন ফ্রেন্ড মান সহ সেয়ার করুন থ্যাঙ্ক ইউ অল বেস্ট অল ফর এক্জাম ভগবান সমস্ত আশীর্বাদ করবু সমস্ত পরীক্ষা বহু ভাল হো থ্যাঙ্ক ইউ